ଆଜିର ବିଷୟବସ୍ତୁ ଅଜଣା ଚିଠି। କାଲି ରାତିରେ ମୁଁ ବାଲୁଗାଁରୁ ବାଣପୁର ଫେରୁଥାଏ। ହଠାତ୍ ମୋ ଗାଡ଼ି ସାମ୍ନାରେ ଗୋଟେ କାଗଜ ଆସି ପଡ଼ିଲା। କାଗଜଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ସମସ୍ତେ ଅଣଦେଖା କରିବା ପରି ସେ କାଗଜଟିକୁ ଅଣଦେଖା କରି ମୁଁ ବି ଚାଲି ଆସିଲି। କିଛି ବାଟ ଆସିଲା ପରେ ହଠାତ୍ ଯେମିତି ସେ କାଗଜ ପ୍ରତି ମୋର ଆଗ୍ରହ ବଢ଼ିଲା। କିଛି ବାଟ ଗଲା ପରେ ମୁଁ ଗାଡ଼ିଟି ବୁଲେଇଲି ଆଉ କାଗଜଟି ଉଠେଇ ପଢ଼ିଲି। ସେ କାଗଜଟି ପଢ଼ିଲା ପରେ ସେ କାଗଜରେ ଯାହା ଲେଖା ଥିଲା ତାକୁ ପଢ଼ିବା ପରେ ମୋ ମନ ବ୍ୟଥିତ ହେଲା। ସେ କାଗଜର ପ୍ରତିଟି ଶବ୍ଦ, ପ୍ରତିଟି ଭାଷା ଏତେ ମଧୁର ଥିଲା, ବହୁତ କଷ୍ଟ ଦେଲା। ଜାଣିନି ସେ କାଗଜ କାହା ପାଇଁ ଲେଖାଥିଲା, କିଏ ଲେଖିଥିଲା, କାହା ପାଖକୁ ଲେଖିଥିଲା ଆଉ କେବେ ଲେଖିଥିଲା। ନା ସେ କାଗଜରେ ନାଁ ମେନସନ୍ ଅଛି ନା ଠିକଣା ମେନସନ୍ ଅଛି, କିନ୍ତୁ ସେ କାଗଜରେ ତାର ଭଲ ପାଇବାକୁ ସେ ଏତେ ସୁନ୍ଦର ଭାବେ ଲେଖିପାରିଛି। ପଢ଼ିକି ବହୁତ ଖୁସି ଲାଗିଲା। ଚାଲନ୍ତୁ ପଢ଼ିବା ସେ କାଗଜରେ କ'ଣ ଲେଖାଥିଲା। ଆଜି ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ତୁମେ ଫେରିଲ ନାହିଁ। ଛାଡ଼ିକି ଯାଇଥିଲ ଯେମିତି ଆଜି ପର୍ଯ୍ୟନ୍ତ ସେମିତି ଅଛି। ନା ବଦଳି ପାରିଲି ନା ଦୂରେଇ ପାରିଲି। ଦେଖୁ ଦେଖୁ 6 ବର୍ଷ ବିତିଗଲା, କିନ୍ତୁ ମୁଁ ସେମିତି ରହିଗଲି। ଶୁଣିଛି ତୁମ ପୁଅ ଭାରି ଦୁଷ୍ଟ। ହଁ, ସେଇଥିପାଇଁ ତ ତମେ ତାକୁ ମୋ ନାଁରେ ଡାକୁଛ। ଏଇ 6 ବର୍ଷରେ 6 ସେକେଣ୍ଡ ବି ମୁଁ ତୁମକୁ ଦେଖିନି, କିନ୍ତୁ 26ଟି ପ୍ରସ୍ତାବ ଭାଙ୍ଗି ଦେଇଛି। କାହିଁକିନା ତୁମେ ବାହା ହେଇଯାଇଛ ଏକଥା ଜାଣିକି ବି ମୁଁ ବିଶ୍ୱାସ କରିପାରୁନି। ଏ ମନ ଆହୁରି ବୁଝୁନି। ଆଶା ରଖିଛି ହୁଏତ ତୁମେ ଫେରିବ। ହଁ, ଯଦି ତୁମେ ଫେରିବ ମୁଁ ତୁମକୁ ଗ୍ରହଣ କରିବିନି, କାହିଁକିନା ଏ ସମାଜ ଆମ ପ୍ରେମକୁ ପ୍ରଶ୍ରୟ ଦେବନି। ଭାବୁଛି ତୁମେ ବହୁତ ଖୁସିରେ ଥିବ, କାହିଁକିନା ତୁମେ ତୁମ ବାପା ମାଆଙ୍କର ସ୍ନେହ, ପ୍ରେମ ଆଉ ନିଷ୍ପତ୍ତିରେ ବାହା ହେଇଛ ନା। ଅପେକ୍ଷାର ବନ୍ଧ କେମିତି ଭାଙ୍ଗିବି? ଯଦି ସେଇଟା ଶିଖେଇ ଦେଇଥାନ୍ତ ତାହେଲେ 2015 ମସିହାଟା ମୋ ପାଇଁ ଧୋକାର ବର୍ଷ ପାଲଟି ନଥାନ୍ତା। ଚିଲିକା କୂଳରେ ଆମର ସେ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମଲା ପରେ ବି ମୋ ମନରେ ଖେଳି ଉଠିବ। ଏ ଜୀବନରେ ତ ତମକୁ ପାଇଲିନି, ଆସନ୍ତା ଜନ୍ମକୁ ଅନେଇ ରହିଲି। ହଁ ଶୁଣ, ଆସନ୍ତାକାଲି ମୋର ବାହାଘର। ଆସି ତ ପାରିବନି, କିନ୍ତୁ ଜାଣି ରଖିଥାଅ ମୁଁ ଆଜି ବି ତୁମର। ଯଦି ତୁମେ ସମୁଦ୍ର କୂଳର ପଥର ହୋଇଥାଅ, ଯଦି ତୁମେ ସମୁଦ୍ର କୂଳର ପଥର ହୋଇଥାଅ, ତାହେଲେ ମୁଁ ହେଉଛି ପ୍ରତିକୂଳରେ ଖେଳି ଆସୁଥିବା ଗୋଟେ ସୁନ୍ଦର ଢେଉ। ଇତି, ତୁମର ଆସନ୍ତା ଜନ୍ମର ଅଭିଳାଷୀ ସାଥୀ।